ଦର୍ଶକ ବନ୍ଧୁ, ବେଳେବେଳେ ଆମେ ଏମିତି କିଛି ଦେଖୁ ଯାହାକୁ ଦେଖି ନିଜ ଆଖିକୁ ମଧ୍ୟ ବିଶ୍ୱାସ ହୁଏ ନାହିଁ। ଆପଣମାନେ ତ ବିଭିନ୍ନ ପ୍ରକାର ମାଛ ଦେଖିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ମାଛ ଦେଖାଇବୁ ଯାହାକୁ ଦେଖି ଆପଣ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିବେନି। ହ୍ୟୁମାନ୍ ଫେସ୍ ଫିସ୍ ଅର୍ଥାତ୍ ମଣିଷ ମୁହଁ ଥିବା ମାଛ। କିଛିଦିନ ପୂର୍ବରୁ ଚୀନର ଏକ ପୋଖରୀରେ ଏହି ମଣିଷ ମୁହଁ ପରି ଥିବା ମାଛକୁ ଦେଖିବାକୁ ମିଳିଥିଲା। ଭିଡ଼ିଓରେ ଦେଖାଯାଉଥିବା ଏହି ମାଛକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଏହି ମାଛର ମୁହଁଟି ଅବିକଳ ମଣିଷର ମୁହଁ ପରି ଥିଲା। ମଣିଷ ପରି ଏହାର ମଧ୍ୟ ପାଟି, ଆଖି, ନାକ ସବୁକିଛି ରହିଥିଲା। ମାତ୍ର 15 ସେକେଣ୍ଡର ଏହି ଭିଡ଼ିଓଟି ଖୁବ୍ ଅଳ୍ପ ସମୟରେ ଖୁବ୍ ଭାଇରାଲ୍ ହୋଇଯାଇଥିଲା। ଫିସ୍ ୱିଥ୍ ହ୍ୟୁମାନ୍ ଟିଥ୍। ଦର୍ଶକ ବନ୍ଧୁ, ଏହି ଅଦ୍ଭୁତ ମାଛକୁ ଆମେରିକାର ଏକ ସମୁଦ୍ରରେ ଧରାଯାଇଥିଲା। ଏହି ମାଛର ଦାନ୍ତ ଅବିକଳ ମଣିଷ ଭଳି ଥିଲା। ଜଣେ ମତ୍ସ୍ୟଜୀବୀ ଏହାର ଫଟୋ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।